ଓଡ଼ିଆ ଅସ୍ମିତାର ପ୍ରତୀକ ପୁରୀ ଶ୍ରୀମନ୍ଦିର। ବିଜେଡି ସରକାରର ତ୍ରୁଟି ଯୋଗୁଁ ଥିଲା ଓଡ଼ିଆଙ୍କ ପୁଞ୍ଜିଭୂତ କ୍ରୋଧ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପରେ ଏବେ ପୁରୀକୁ ଛୁଟୁଛି ଭକ୍ତଙ୍କ ସୁଅ। ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କରିବାକୁ ନୂଆ ସରକାରଙ୍କ ଠୋସ୍ ପଦକ୍ଷେପ। କଥା ଦେଇ କଥା ରଖିଲେ ବିଜେପି ସରକାର। ନୂଆ ସରକାର ଶପଥ ନେଉ ନେଉ ଭକ୍ତଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର ଚାରିଦ୍ୱାର, ଆଉ ଏହାପରେ ଭକ୍ତ ଓ ଭଗବାନଙ୍କ ମଧ୍ୟରୁ ଦୂର ହୋଇଛି ଦୂରତା। ଛିଡ଼ି ଯାଇଛି ଚାରି ବର୍ଷ ଧରି ଭକ୍ତଙ୍କ ଉପରେ ବନ୍ଧା ହୋଇଥିବା ଏହି କଟକଣାର ଶୃଙ୍ଖଳ। ବିଜେପି ସରକାର ଏ ବଡ଼ ନିଷ୍ପତ୍ତିକୁ ନେଇ ଉଲ୍ଲସିତ ଜଗନ୍ନାଥ ପ୍ରେମୀ। ଚାରିଦ୍ୱାର ଖୋଲିବା ପରେ ଏବେ ପୁରୀକୁ ଛୁଟୁଛି ଭକ୍ତଙ୍କ ସୁଅ। ଗତ ତିନି ଦିନ ଧରି ରଜ ସାଙ୍ଗକୁ ସପ୍ତାହାନ୍ତ ଛୁଟି କାରଣରୁ ପୁରୀ ପାଲଟିଛି ଜନସମୁଦ୍ର। ଶ୍ରୀଜୀଉଙ୍କ ଦର୍ଶନ କରି କୃତାର୍ଥ ହୋଇଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଜଗନ୍ନାଥଙ୍କର ମହିମା ଦୃଷ୍ଟିରୁ ଆମେ ତାଙ୍କ ପାଇଁ ଆସିଥିଲୁ। ଭିଡ଼ ନିୟନ୍ତ୍ରଣ କରିବାର ଦାୟିତ୍ୱ ପୋଲିସ ମାନେ କେତେ କରିବେ ଆଜ୍ଞା? କେତେ କୁଆଡ଼ୁ ଲୋକ କେତେ ଚାରିଦ୍ୱାର ଖୋଲା ହେବା ଫଳରେ ଭକ୍ତମାନେ ମାଡ଼ି ଆସୁଛନ୍ତି। ସରକାର ଚାହିଁଥିଲେ ପବ୍ଲିକଙ୍କର ଡିମାଣ୍ଡରେ ଯେ ଚାରିଦ୍ୱାର ଖୋଲିବା ପାଇଁ, ତ ସରକାର ଯେଉଁ ଦିନ ଶପଥ ଗ୍ରହଣ କଲେ ତା ଛଅ ଘଣ୍ଟା ପରେ ପ୍ରତିଶ୍ରୁତି ଦେଇଥିଲେ ଦ୍ୱାର ଖୋଲିବା ପାଇଁ, ସେ ଦ୍ୱାର ଖୋଲିଦେଲେ। ତ ଭିଡ଼ ନିୟନ୍ତ୍ରଣ ହେଲା ପୋଲିସର ଦାୟିତ୍ୱ। ଓଡ଼ିଶା ପୋଲିସଠୁ ଆଗ ଦାୟିତ୍ୱ ହେଲା ଶ୍ରୀମନ୍ଦିର ପ୍ରଶାସନର, କାରଣ ଶ୍ରୀମନ୍ଦିର ଗୋଟେ ସମ୍ପୂର୍ଣ୍ଣ ଅଲଗା ଆକ୍ଟରେ ଚାଲେ। ଶ୍ରୀମନ୍ଦିରରେ ପୋଲିସ ଅଛନ୍ତି, ଜଗନ୍ନାଥ ଟେମ୍ପୁଲ ପୋଲିସ। ଶ୍ରୀମନ୍ଦିର ଭିଡ଼ରେ ପ୍ରତିହାରୀ ନିଯୁଗ, ପ୍ରତିହାରୀ ମାନେ ହିଁ ତାକୁ ନିୟନ୍ତ୍ରଣ କରନ୍ତି। ତ ଆଜି ପ୍ରଶାସନ କ'ଣ କରିଛି ନା, କାହାକୁ ଡାକୁନି, କାହାକୁ ପଚାରୁନି, ଅନଭୋଗ୍ୟ ଲୋକଙ୍କୁ ଠିଆ କରି ଭିଡ଼କୁ କ୍ରିଏଟ୍ କରାଉଛି ସରକାରକୁ ବଦନାମ କରିବା ପାଇଁ। ପୁରୀରେ ବଢ଼ୁଥିବା ଭକ୍ତଙ୍କ ସଂଖ୍ୟା ଦୃଷ୍ଟିରୁ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କରିବା ଏକ ବଡ଼ ଆହ୍ୱାନ। ଏ ଦିଗରେ ଠୋସ୍ ପଦକ୍ଷେପ ନେଉଛନ୍ତି ଓଡ଼ିଶାର ବିଜେପି ସରକାର। ରବିବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଦିନକ ପରେ ପୁଣି ଏହା ଉପରେ ସମୀକ୍ଷା କରିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଗକୁ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା, ପୁରୀରେ ବହୁଗୁଣିତ ହେବ ଭକ୍ତଙ୍କ ଭିଡ଼। ପୁରୀ ସର୍କିଟ୍ ହାଉସ୍ରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହ ଆଇନମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଥରେ ରଥଯାତ୍ରା ସରିଯିବାକୁ ଦିଅନ୍ତୁ। ରଥଯାତ୍ରା ସରିଗଲା ପରେ ଗୋଟିଏ ହେଉଛି ଭକ୍ତଙ୍କର ଦର୍ଶନ ବ୍ୟବସ୍ଥା, ଆଉ ଗୋଟିଏ ହେଉଛି ପ୍ରଭୁଙ୍କର ନୀତିକାନ୍ତି। ଏ ଯୋଡ଼ିଏ କଥାକୁ ଅତ୍ୟନ୍ତ ଶୃଙ୍ଖଳିତ କରିବା ପାଇଁ ଯାହା ଯାହା ପଦକ୍ଷେପ ଆବଶ୍ୟକତା ଅଛି, ଆମେ ପ୍ରାଥମିକତାର ସହିତ ସେ ପଦକ୍ଷେପ ଗୁଡ଼ିକ ନେବାକୁ ନିଶ୍ଚିତ ଭାବରେ ଚାହିଁବୁ। ଏବଂ ଆପଣ ଦେଖନ୍ତୁ, ଆଉ ଦୁଇ ତିନି ମାସ ସମୟ ଭିତରେ ଆମେ ଏ ଯୋଡ଼ିଏ କଥାକୁ ଏକଦମ ପ୍ରାଥମିକତାର ସହିତ ତାକୁ ଏକ ରାସ୍ତାକୁ ନେଇକି ଯିବୁ। ତ ବହୁମାତ୍ରାରେ ଭକ୍ତମାନେ ପୁରୀକୁ ଆସୁଛନ୍ତି। ତ ଆଜି ବି ଦେଖିବେ ଆଡ଼ିସନାଲ ଆମର ପୋଲିସ ମୁତୟନ କୁହନ୍ତୁ କି ସମସ୍ତ ବିଭାଗର ଆଡ଼ିସନାଲ ମାନେ ଅଫିସର୍ସ ଆଣ୍ଡ ମ୍ୟାନ୍ ପାୱାର ମଧ୍ୟ ଡିପ୍ଲୟ ହୋଇଛନ୍ତି, ଆଡ଼ିସନାଲ ଫାସିଲିଟି ମଧ୍ୟ କରାଯାଇଛି। ଆଣ୍ଡ ଯେହେତୁ ମନ୍ଦିର ଭିତରେ ଆମର କେମିତି ଶୃଙ୍ଖଳିତ ହେବ, ସେଥିପାଇଁ ଗୋଟେ ମାନେ ଶୃଙ୍ଖଳାଗତ ଭାବରେ ଡେଭୋଟିସ୍କୁ ଏଣ୍ଟ୍ରି ଦିଆଯାଉଛି। ଆଣ୍ଡ ଆପଣ ଯେହେତୁ ଜାଣିଥିବେ କି ଆମର ମନ୍ଦିରର ନୀତି ଅଛି, ତ ବିଭିନ୍ନ ସମୟରେ ଭିତର କାଠ କୁହନ୍ତୁ ବାହାର କାଠ ବିଭିନ୍ନ ପ୍ରକାର ଦର୍ଶନ ଅଛି। ଆଣ୍ଡ କିଛି ସମୟ ଦର୍ଶନ ମଧ୍ୟ ନୀତିକ୍ରାନ୍ତି ଯୋଗୁଁ ବନ୍ଦ ରହେ। ତ ତାକୁ ତ ସେଇ ଦିଗରେ କିଛି ସମୟରେ ଆମର ଭକ୍ତଙ୍କର କିଛି ସମାଗମ ଆମର ଚାରି ଗେଟ୍ସରେ ହେଉଛି। ଶ୍ରୀମନ୍ଦିର ପରିଚାଳନା ନେଇ ବିଜେଡି ସରକାରର ତ୍ରୁଟି ଯୋଗୁଁ ରହିଛି ଓଡ଼ିଆ ଲୋକଙ୍କ ପୁଞ୍ଜିଭୂତ କ୍ରୋଧ। ଚାରି ବର୍ଷ ହେଲା ପ୍ରବଳ ଯାତନା ଭୋଗି ଆସୁଥିଲେ କାଳିଆ ଭକ୍ତ। ଅହଙ୍କାରୀ ବିଜେଡି ସରକାର ବିରୋଧୀ ଓ ଜଗନ୍ନାଥ ପ୍ରେମୀଙ୍କର ସବୁ ହାରି ଗୁହାରିକୁ ପଦାଘାତ କରି ନିଜ ନିଷ୍ପତ୍ତିରେ ଅଟଳ ରହିଥିଲେ। ତେବେ ଚବିଶ ମହା ଲଢ଼େଇରେ ବଡ଼ ପ୍ରସଙ୍ଗ ପାଲଟିଲା ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତାର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଚାରିଦ୍ୱାର ଖୋଲିବା, ଭିତର ରତ୍ନଭଣ୍ଡାର ଚାବି ହୋଇଯିବା ଆଦି ପ୍ରସଙ୍ଗରେ ବିଜେଡି ସରକାରକୁ ଘେରିଥିଲେ ବିଜେପି ରାଜ୍ୟ ଓ କେନ୍ଦ୍ରୀୟ ନେତୃବୃନ୍ଦ। ଓଡ଼ିଶାରେ ବିଜେପି ସରକାର ହେଲେ ଚାରିଦ୍ୱାର ଖୋଲାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ ନିଜେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ପିଛିଲେ ଛ ସାଲ ସେ ଶ୍ରୀ ରତ୍ନ ଭଣ୍ଡାର କି ଚାବି କା ଅତା ପତା ନହିଁ ହେ। ଭାଜପା ସରକାର ବନତେ ହି ଦୁଧ କା ଦୁଧ ପାନି କା ପାନି ହୋ ଜାଏଗା। जगन्नाथ मंदिर के चारों दरवाजे नहीं खुल रहे, खुलना चाहिए या नहीं खुलना चाहिए कि भगवान के रत्न भंडार उसकी ओरिजिनल चाबियां कहां है? भारतीय जनता पार्टी की सरकार बना दो,
एक महीने के अंदर रत्न भंडार की जांच का रिपोर्ट हम सार्वजनिक कर देंगे। ओडिशा रे बीजेपी सरकार गठन परे चारिद्वार खोलिबा सह श्रीमंदिर परिचालना पई 500 कोटी टंकार कर्पस फंड गठन भली बड़ निष्पत्ति निया जायछि। पुणी रत्न भंडार चाबी हजिबा नै गठित कमिशन को तदंत रिपोर्ट सार्वजनिक करबा प्रतिश्रुति भी शीघ्र पूर्ण हेबो बोली आशा करा जाउछि। पुरी रु प्रियदर्शन महांती आलोक आशुतोष रिपोर्ट अर्गस न्यूज। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।